କାକରରେ ବସି ଭାଇ ଭଉଣୀଙ୍କ ଖେଳ ଚାଲିଛି ନା? କ'ଣ ଖେଳ ଚାଲିଛି? ପିହୁ କ'ଣ ଖେଳୁଛ? ମାଟିରେ ଖେଳୁଛ? ଆଉ ତମ ଖେଳ ନା କାଇଁ? ଏଇଠି ଅଛି। ଆଜି ତମ ସାହିରେ ତମ ଛୁଟି ଆଜି? ଆଜି କ'ଣ ପାଇଁ ଛୁଟି? କ'ଣ ପାଇଁ ଛୁଟି? ଓହୋ। ଆଜି କେତେ କାକର, 7ଟା ବାଜିଲାଣି, କାକର ଛାଡ଼ିନି। କୁଆଡ଼େ ଚାଲିଲ ତମେ? ତମ ଚପଲ କାଇଁ? କ'ଣ? चल सब मनु मनु तमर कौन अलिया गोटा चलला? मनु अलस भंगा होची? ओहो कि अलस।